ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଉଠି ବାସି କାମ ସାରି ସାରିଲା ପରେ ପ୍ରଥମେ ମୁଁ ଠାକୁର ଘରକୁ ଆସିଥାଏ ଆଉ ଠାକୁରଙ୍କ ସବୁ ବାସନ କାଢ଼ି, ଠାକୁର ଘର ପୋଛାପୋଛି କରି, ବାସନ ସବୁ ଧୋଇ ସାରିଲା ପରେ ମୁଁ ପୂଜା ଷ୍ଟାର୍ଟ କରିଥାଏ। ମୋତେ ଲାଗେ ଦିନଟା ଯେତେ ବ୍ୟସ୍ତ ହେଉନା କାହିଁକି, ସକାଳର କିଛି ସମୟ ଠାକୁରଙ୍କ ପାଖରେ ବସିଲେ ମନକୁ ଗୋଟେ ଅଲଗା ପ୍ରକାର ଶାନ୍ତି ମିଳିଥାଏ। ଆମ ଜୀବନରେ ଯେତେ ବ୍ୟସ୍ତତା ଥାଉ, ଯେତେ ଚିନ୍ତା ଥାଉ, ଭଗବାନଙ୍କ ସାମ୍ନାରେ କିଛି ସମୟ ବସିଲେ ମନଟା ପୁରା ହାଲକା ଲାଗେ। ତେଣୁ ମୁଁ ଦିନର ଆରମ୍ଭଟା ସବୁବେଳେ ଭଗବାନଙ୍କ ଆଶୀର୍ବାଦ ନେଇ କରିବାକୁ ଭଲ ପାଏ। ସତ କହିବାକୁ ଗଲେ ସକାଳୁ ଉଠି ଠାକୁରଙ୍କ ପାଖରେ କିଛି ସମୟ ବିତାଇବାର ଅନୁଭବଟା ହିଁ ଅଲଗା। ଦିନର ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଦୀପ ଜାଳି, ଧୂପ ଦେଇ ଠାକୁରଙ୍କୁ ପୂଜା କରେ, ସେତେବେଳେ ମନ ଭିତରୁ ଗୋଟେ ଅଲଗା ଶାନ୍ତି ଆସେ। ଆଜି ପୂଜା କରିବା ସମୟରେ ଠାକୁରଙ୍କ ପାଖରେ ଗୋଟିଏ ପ୍ରାର୍ଥନା କଲି, ମୋ ପରିବାର, ମୋ ଆପଣାର ସମସ୍ତ ଲୋକ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କ ଜୀବନରୁ ଦୁଃଖ ଦୂର ହଉ ଆଉ ଘରେ ସବୁବେଳେ ସୁଖ, ଶାନ୍ତି ଓ ଖୁସି ରହୁ। ଭଗବାନଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ସବୁବେଳେ ରହିଥାଉ। ଏହି ସୁନ୍ଦର ଭକ୍ତିମୟ ସକାଳର କିଛି ମୁହୂର୍ତ୍ତ ଆପଣମାନଙ୍କ ସହିତ ସେୟାର କରିଲି। ଜୟ ଜଗନ୍ନାଥ।